ପଟେ ଶଙ୍ଖବାଦ। ଜାମ ଆଜି ଆମ ଘରର ସବୁଠୁ ବଡ ବହୁ ପ୍ରତୀକ୍ଷିତ ଦିନ। ଏଇ ଦିନଟାକୁ କେମିତି ପାଳିବୁ ବର୍ଷ ଆରମ୍ଭରୁ ହିଁ ପ୍ଲାନିଂ କରିଥାଉ। ଖାଲି ଆମ ପରିବାର ନୁହେଁ, ବନ୍ଧୁବାନ୍ଧବ ମଧ୍ୟ ବହୁତ ଖୁସି ଥାଉ ଆଜିର ଦିନରେ। ଆଜି ଆମେ ଘର ଦ୍ୱାରା ସଜାସଜି କରି ଖାଲି ଭଲ ଦିନରେ ସାଜସଜା ହବ, ଅଲଗା ଦିନ ତ ଘର ପୁରା ଗୁହାଳ ଆଉ। ସକାଳ ପୂଜାକର୍ମ ସାରି ଇଡଲି ସାମ୍ବର ସପୁରୀ ଖଟା ଖାଇଥିଲୁ। ମଧ୍ୟାହ୍ନରେ ମନ୍ଦିରରେ ଯାଇ ଖାଇଥିଲୁ। ଏ ବାବା ଯୋଉ ଗରମ ହଉଛି, ଏ ଗରମରେ କିଛି କରିହବନି। ମନ୍ଦିର ଯାଇ ଖାଇଥିଲୁ ଆଉ। କିନ୍ତୁ ସନ୍ଧ୍ୟାରେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଗହଣରେ ସମସ୍ତେ ଏକାଠି ହୋଇ କେକ୍ କାଟି ଫଟୋ ଉଠାଇ ପନିର ପୋଟଳ କଷା ସିମେଇ ଖିରି ପୁରୀ ଦହିବରା ଖାଇ ବହୁତ ସାରା ମଜାମସ୍ତି କଲୁ। ଆଚ୍ଛା କହିଲେ ଦେଖି, ଆଜି ଆମେ କାହିଁକି ଏତେ ଖୁସି ଥିଲୁ, କାହିଁକି ସମସ୍ତେ ଏକାଠି ଥିଲୁ, ଆଉ କଣ ସେଲିବ୍ରେଟ କରିଥିଲୁ? କମେଣ୍ଟରେ ଜଣାଇବେ ପ୍ଲିଜ। ଥ୍ୟାଙ୍କ ୟୁ।